ରଞ୍ଜିତ ବିଭାଜନର ରକ୍ତିମ ଅଧ୍ୟାୟ, ଛାତି ଥରା କାହାଣୀ, ଲୁହ ଭିଜା ଇତିହାସ। ସ୍ୱାଧୀନତା ଦିବସ ସରିଛି, ଆଖିରେ ନାଚୁଛି 14 ଅଗଷ୍ଟ। ରାଜଧାନୀ ଭୁବନେଶ୍ୱରରେ ଭାରତର ବିଭାଜନର କାହାଣୀ ଉପରେ ପ୍ରଦର୍ଶନୀ। ଗତ 14 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀ ଲୋକଙ୍କ ଆଗରେ ପୁଣି ଥରେ ଥୋଇଛି ସେଦିନର ସାମ୍ପ୍ରଦାୟିକ ଦଙ୍ଗାର ଚିତ୍ର। ଲୁହ ଭିଜା ଇତିହାସ ପୃଷ୍ଠାର ଲୁହଭରା କାହାଣୀ। ବିଭାଜନର ତଲୱାରରେ ଖଣ୍ଡ ଖଣ୍ଡ ହୋଇଥିବା ଶରୀର, ଅନାଥ ହୋଇଥିବା ଶିଶୁ, ସ୍ୱାମୀର ରକ୍ତରେ ସ୍ତ୍ରୀର ଲିଭିଥିବା ସିନ୍ଦୁର, ସ୍ତ୍ରୀର ଶବ ଧରି ସ୍ୱାମୀ କରିଥିବା ଚିତ୍କାର, ନିଜ ମାଟିରୁ ବିସ୍ଥାପିତ ହୋଇଥିଲେ ଲକ୍ଷ ଲକ୍ଷ। ଏ ବିଭୀଷିକାକୁ ଲୋକଙ୍କ ସାମ୍ନାରେ ରଖିବାକୁ ICHR ଓ ଶିକ୍ଷା ମନ୍ତ୍ରଣାଳୟର ପ୍ରୟାସ। ଭୁବନେଶ୍ୱର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଆୟୋଜନ ହୋଇଛି ଏହି ପ୍ରଦର୍ଶନୀ। ଇଏ ଯେଉଁ ଦୁଃଖଦ କାହାଣୀ, କେତେ ଯନ୍ତ୍ରଣାଦାୟକ ଏବଂ ଯାହା ଏପର୍ଯ୍ୟନ୍ତ ବହୁମାତ୍ରାରେ ଅନାଲୋଚିତ ଥିଲା, ତାକୁ ଆମେ ଲୋକମାନଙ୍କ ସାମ୍ନାକୁ ଆଣିବା ପାଇଁ ଇଣ୍ଡିଆନ୍ କାଉନସିଲ୍ ଅଫ୍ ହିଷ୍ଟୋରିକାଲ୍ ରିସର୍ଚ୍ଚ ଏକ ବଡ଼ ପ୍ରଯତ୍ନ କରିଛି, ଚେଷ୍ଟା କରିଛି, ଏବଂ ତାହାର ଫଳ ହେଉଛି ଏଇ ଯେଉଁ ଏକ୍ଜିବିସନ୍ ଏଠି ଲାଗିଛନ୍ତି, ଏବଂ ବହୁ ସଂଖ୍ୟାର ହଜାର ହଜାର ସଂଖ୍ୟାର ଛାତ୍ରଛାତ୍ରୀ ଅଭିଭାବକ ମାନେ ଆସି ତାକୁ ଦେଖାଉଛନ୍ତି। 1.5 କରୋଡ଼ ଲୋକ ଆପଣ ମୂଲ ଜାଗାକୁ ଛୋଡ଼କର ବିସ୍ଥାପିତ କରିଦିଏ ଯାତେ ହେଁ। ये जो त्रासदी है, ये हमारी पीढ़ियाँ इसकी सच्चाई से वाकिफ नहीं थीं, ये उनको उनकी जानकारी में नहीं था। हमने जो प्राथमिक स्रोतों से प्रामाणिक जानकारी के साथ उस पूरी घटना को इन 63 पैनल्स में डिपिक्ट किया है, जिससे इस त्रासदी के बारे में हमारी नई पीढ़ी जान सके, उससे अवगत हो सके, उसकी सच्चाई को समझ सके और आने वाले समय के लिए अपने को तैयार कर सके। ଗତ 14 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀ ଆସନ୍ତା 18 ତାରିଖ ଯାଏଁ ଚାଲିବାକୁ ଥିବାବେଳେ ଏଥିରେ ବିଭିନ୍ନ ସ୍କୁଲର ପିଲାଙ୍କୁ ନେଇ ଭିନ୍ନ ଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଭାରତ ବିଭାଜନ ପ୍ରସଙ୍ଗରେ ଡ୍ରଇଂ, କୁଇଜ୍ ଓ ରଚନା ପ୍ରତିଯୋଗିତା କରି ରାଜଧାନୀବାସୀଙ୍କୁ ଆକୃଷ୍ଟ କରିଛି ଏହି ପ୍ରଦର୍ଶନୀ। ଖାଲି ସେତିକି ନୁହେଁ, ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଏହି ପ୍ରଦର୍ଶନୀରେ ଯୋଗଦେଇ ଭାରତ ବିଭାଜନର କାହାଣୀକୁ ଦେଖିଛନ୍ତି। ମୋର ବର୍ତ୍ତମାନ ବନିଛି ଇତିହାସକୁ ନେଇକି, ଆଉ ଭବିଷ୍ୟତ ଆମର ଏଇ ଇତିହାସ ମାଧ୍ୟମରେ ହିଁ ଆମେ ଏବେ ଯାହା କରିବା, ଏହା ହିଁ ଆମର ଭବିଷ୍ୟତର ଇଏକୁ ବର୍ଣ୍ଣନା କରିବ, ଭବିଷ୍ୟତ ଆମର ନିର୍ଦ୍ଧାରଣ କରିବ। ତ ସେଥିପାଇଁ ଚାହୁଁଛି ମୁଁ ସବୁ ମୋର ବନ୍ଧୁମାନଙ୍କୁ କହିବାକୁ ଚାହିଁବି କି ଇତିହାସକୁ ପଢ଼ନ୍ତୁ, ଜାଣନ୍ତୁ ସେଇ ଯେଉଁ ଭୁଲ ଆମେ ଇତିହାସରେ କରିଥିଲେ, ଯାହା ପାଇଁ ଆମେ ଏବେ ସଫର କରୁଛୁ, ସେଇଟା ନ କରିକି ଏବେର ପରିସ୍ଥିତିକୁ ଆମେ ଭଲ କଲେ ହିଁ ଭବିଷ୍ୟତ ଆମର ଭଲ ହୋଇପାରିବ। ରାଜଧାନୀରେ ବିଭାଜନର ବିଭୀଷିକାର କାହାଣୀ, ଭାରତ ଇତିହାସର କଳା ଦିନ, ଯିଏ ଦେଖୁଛି ଭାବିବାକୁ ବାଧ୍ୟ ହେଉଛି କେମିତି ଥିଲା ସେଦିନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ବିଶ୍ୱନାଥ ବିଷୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।